ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଏଚ୍ଜି ମହିଳାଙ୍କ ଧାରଣା। ପ୍ରାୟ 22 ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଧାରଣା ଦେଇଛନ୍ତି। ଧାନ କିଣାକୁ ନେଇ ଗତକାଲି ରାସ୍ତା ରୋକ କରିଥିଲେ ମହିଳାମାନେ। ସନ୍ତୋଷଜନକ ଉତ୍ତର ପାଇ ନଥିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କୁଠୁରୀ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ମହିଳା। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ମାଛମରା ପଞ୍ଚାୟତର ରାଜପୁର ଗାଁର ପ୍ରାୟ 22 ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଧାରଣା ଦେଇଛନ୍ତି। ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ମହିଳାଙ୍କ ମଧ୍ୟରେ ଅସନ୍ତୋଷ କ'ଣ ପାଇଁ, ଏବଂ ଗତକାଲି ଯେଉଁଭଳି କୁହାଯାଉଥିଲା ଯେ ଧାନ କିଣାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଏପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ କରାଯାଇ ନାହିଁ, ପ୍ରଶାସନ ତରଫରୁ ମହିଳାମାନଙ୍କ ସହିତ କୌଣସି ଆଲୋଚନା ଏପର୍ଯ୍ୟନ୍ତ କରାଯାଇ ନାହିଁ ବୋଧହୁଏ? ଦେଖନ୍ତୁ ଅପୂର୍ବ, ଗତକାଲି ମଧ୍ୟ ଦିନ ତମାମ ପ୍ରାୟ 3-4 ଘଣ୍ଟା ଧରିକି ଏସ୍ଏଚ୍ଜି ମାଆମାନେ ରାସ୍ତା ଉପରେ ବସିଥିଲେ। ତା ପରବର୍ତ୍ତୀ ସମୟରେ ଗୋଷାଣୀ ବିଡ଼ିଓ ଯିଏ ଅଛନ୍ତି ନୀଳମାଧବ ମାଝି, ସେ ଯାଇ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ମୁଁ ଏଠାରେ ସେହି ଦୃଶ୍ୟ ଦେଖିବି ଯେଉଁ ମହିଳାମାନେ ଗତକାଲି ମଧ୍ୟ ବସିଥିଲେ, ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ମୁଖ୍ୟ ରୁମ୍ ଅଛି, ଜିଲ୍ଲାପାଳଙ୍କ ରୁମ୍ ସାମ୍ନାରେ ବସିଛନ୍ତି। ସେମାନଙ୍କର କେବଳ ଗୋଟିଏ ଦାବି, ଗତକାଲି ମଧ୍ୟ ସେହି ଦାବି ରହି ବସିଥିଲେ, ଏବଂ ସେମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଗତକାଲି ଦିନ ତମାମ 3-4 ଘଣ୍ଟା ବସିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କେବଳ ଆସିଥିଲେ, କେବଳ କୌଣସି ସନ୍ତୋଷଜନକ ଉତ୍ତର ପାଇନାହାନ୍ତି, ଯେଉଁଥିପାଇଁ ଆଜି 22ଟି ମହିଳାମାନେ ଯେଉଁ ଗ୍ରୁପ୍ ଅଛି ସେ ଗ୍ରୁପ୍ର 22 ଗୋଟି ଯେଉଁ ଗ୍ରୁପ୍ ଅଛି ସେ ଗ୍ରୁପ୍ର ମହିଳାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଆମେ ଏନେଇ ମଧ୍ୟ ଆଲୋଚନା କରିବା, ଗତକାଲି କେତେ ସମୟ ବସିଥିଲେ ଆପଣ, କାହିଁକି 4-5 ଘଣ୍ଟା ବସିଲୁ ସାର୍, ବସିଲେ ମଧ୍ୟ କୌଣସି ଫାଇଦା ହେଲାନି। ସାର୍ ଆସିଲେ ଆମକୁ ସାହି ଭିତରକୁ ଚାଲିଲ, ବସିକିରି କଥା ହେବା ବୋଲି କହିଦେଲେ, ସାହି ଗଲା ବେଳକୁ ଇଆଡ଼େ ରୋଡ୍ କ୍ଲିୟର କରିକି ଛାଡ଼ିଦେଲେ ଲୋକମାନଙ୍କୁ, ଆଉ କ'ଣ କରିବେ ନହେଲେ କ'ଣ, କିଛି କହିଲେନି। ଆଜି ବ୍ଲକରେ ଆସିକି ଲେଖିକି ଦିଅ ବୋଲି ଜଣେଇଲେ, ବ୍ଲକକୁ କାହିଁକି ଯିବୁ, ଆମେ କଲେକ୍ଟର ଅଫିସ୍ ଯିବୁ ବୋଲି ଆମେ ଆସି ଆସିଛୁ। ଏବେ ଏଇଠି ଆସିକି 2 ଘଣ୍ଟା ହେଲାଣି ଆଲୋଚନା ସାର୍ କଲେ ଭିତରେ, ସାର୍ କହୁଛନ୍ତି କ'ଣ, ତମେ ସବୁ କରିବ ତ ତାଙ୍କେ କା କରିବେ, ଯଦି ତାଙ୍କେ ଯଦି ଚାହିଁବେ, ଆମେ କ'ଣ ଆମର ଦାବି କହୁଛୁ, ଆମେ ସମସ୍ତେ ମିଶିକି କରିବୁ, 22ଟା ଯାହା କରିବେ 22ଟା ଯାହା ଗ୍ରୁପ୍ ମିଶିକି କରିବୁ। ସାର୍ କହୁଛନ୍ତି ତାଙ୍କେ କ'ଣ ହେଲେ ପଇସା ଟିକେ ତମକୁ ଦେଇଦେବେ, ସେମିତି କାହିଁକି ଦେବେ, ସବୁ ପଇସା ସମସ୍ତଙ୍କ ଆକାଉଣ୍ଟରେ ପଡ଼ୁ ବୋଲି ମନା କରୁଛନ୍ତି, ସେମିତି ହେବନି। ଦେଖନ୍ତୁ ଅପୂର୍ବ, ମୁଁ ଆଉ ଗୋଟେ ସୂଚନା ଦେବି, କାହିଁକିନା ଲଗାତାର ବର୍ଷା ମଧ୍ୟ ଲାଗି ରହିଥିଲା, ଯେଉଁଥିରେ ଚାଷୀର ମେରୁହାଡ଼ ଭାଙ୍ଗିଯାଇଛି। ଗୋଟିଏ ପଟେ ଚାଷୀ ଚିନ୍ତାରେ ପଡ଼ୁଥିବା ବେଳେ ଅନ୍ୟପଟେ ଏସ୍ଏଚ୍ଜି ମାଆମାନଙ୍କ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଅସୁବିଧା ରହିଛି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏମାନଙ୍କର ଯେଉଁ ଅସୁବିଧା ଅଛି ତା'ର ସମାଧାନ କରିବା ଦିଗରେ ମଧ୍ୟ କୌଣସି ପଦକ୍ଷେପ ନ ନେଲା ପରି ଅନୁଭବ ହେଉଛି। କାରଣ ଗତକାଲି 3 ଘଣ୍ଟା ଧରି ବସିବା ପରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ, ଯେଉଁଥିପାଇଁ ଆଜି 22 ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, 22 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ସେଥିରେ ମହିଳା ମାଆମାନେ ମଧ୍ୟ ଆସି ବସିଛନ୍ତି। ତଥାପି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି ଏବଂ ଏମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ପାଉନାହାନ୍ତି କି ଏମାନଙ୍କୁ କୌଣସି ଅଧିକାରୀ ଆସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଏନେଇ ମଧ୍ୟ ଏଡିଏମ୍ ସାର୍ଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରୁଥିଲେ, ମୁଁ ସେଇ ଏଡିଏମ୍ ସାର୍ଙ୍କ ରୁମ୍ ଦେଖେଇ ଯେଉଁଠି ପୋଲିସ ମଧ୍ୟ ଆସି ପହଞ୍ଚିଛି, କାହିଁକିନା ମହିଳାଙ୍କ ସୁରକ୍ଷା ଲାଗି ଯେଉଁ ବାରମ୍ବାର ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଯୋଜନା କରାଯାଉଛି, ମହିଳାଙ୍କ ନାଁ ଧରି କରାଯାଉଛି, 5T ସରକାର କଥା କୁହାଯାଉଛି, ମୋ ସରକାର କଥା କୁହାଯାଉଛି, ଯଦି ଏତେ ସବୁ ସରକାର ଯୋଜନା କରୁଛନ୍ତି ତାହେଲେ ମହିଳାମାନଙ୍କୁ ଏପରି ଭାବରେ ଏସ୍ଏଚ୍ଜି କଥା କୁହାଯାଇ କାହିଁକି ହଟାଯାଉଛି, ଏବଂ ଧାନ କିଣାକୁ ନେଇକି କାହିଁକି ଏତେ ଦ୍ୱନ୍ଦ୍ୱ ରହୁଛି, ଆମେ ପଚାରି ବୁଝିବା କ'ଣ କହିବେ, କେତେବେଳେ ଆସିଲେ ଆପଣ କ'ଣ କହିବେ, କେତେବେଳେ ଆସିଲେ ଆମେ 12ଟାରେ ଆସିଲୁ, କ'ଣ କିଏ ଆସି କ'ଣ କହିଲେ ଆପଣଙ୍କୁ, ନାଇଁ କିଏ କିଛି କହିନାହାନ୍ତି, କାହିଁକି କାଲି ଆପଣ ମଧ୍ୟ ବସିଥିଲେ, ହଁ ଆମ ଗ୍ରୁପକୁ ନ୍ୟାୟ ମିଳିବାର ପାଇଁ ଆମକୁ ବସିଛୁ ଆସିଛୁ, ଆମେ 22ଟା ଗ୍ରୁପ୍ ଆସୁ 22ଟା। ଦେଖନ୍ତୁ ଅପୂର୍ବ, ଗତକାଲି ଯେଉଁ ବିଡ଼ିଓ ନୀଳମାଧବ ମାଝି ଯେ ଅଛନ୍ତି, ଗୋଷାଣୀ ବ୍ଲକ ବିଡ଼ିଓ ଅଛନ୍ତି, ସେ ମଧ୍ୟ ଯାହା ସେମାନଙ୍କ ଧାରଣାସ୍ଥଳକୁ ଯାଇ ଆଲୋଚନା କରିଥିଲେ, ତଥାପି ସନ୍ତୋଷଜନକ କୌଣସି ଉତ୍ତର ନ ପାଇଥିବା ଯୋଗୁଁ ଆଜି ମହିଳାମାନେ ଆସି ଜିଲ୍ଲାପାଳଙ୍କ କକ୍ଷ ସାମ୍ନାରେ ବସି ରହିଛନ୍ତି। ଅପୂର୍ବ, ବହୁତ ବହୁତ ଧନ୍ୟବାଦ। ଗଜପତି ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଚିତ୍ର ଆସି ପହଞ୍ଚୁଛି। ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଲଗାତାର ଭାବେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଧାନ କିଣାକୁ ନେଇ ଯେଉଁଭଳି ଭାବେ ବଣ୍ଟନ କରାଯାଇଛି ଦାୟିତ୍ୱ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଅନେକ ଏସ୍ଏଚ୍ଜି ଗ୍ରୁପ୍ ଥିବାବେଳେ କେବଳ ଗୋଟିଏ ଗ୍ରୁପ୍କୁ କ'ଣ ପାଇଁ ଏନେଇ ଦାୟିତ୍ୱ ଦିଆଯାଇଛି ତାହାର ବିରୋଧ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ। ଗତକାଲି ରାସ୍ତାରୋକ କରିଥିଲେ, ଆଉ ଆଜି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପ୍ରାୟ 22 ଗୋଟି ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ।